ଗଣତନ୍ତ୍ରର ଗୋଟେ ବଡ଼ ପର୍ବ। ଆମେ ଅଛୁ ସରାଇକଲା ସେବାଶ୍ରମରେ। ଏଠାରେ ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ବାହାରକୁ ପର୍ଯ୍ୟନ୍ତ। ଗୋଟେ ପଟେ ମହିଳା ଏବଂ ଗୋଟେ ପଟେ ପୁରୁଷମାନେ ଭୋଟ ଦେବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ମତଦାନ ଚାଲିଛି। ସକାଳୁ ଆରମ୍ଭ ହେବାଠାରୁ ଲୋକେ ଆସିକି ଲାଇନ୍ ଲଗାଇଛନ୍ତି। ସିଧାସଳଖ ଆଲୋଚନା କରିବା ମଧ୍ୟ କିଛି ଭୋଟରଙ୍କ ସହ କିଭଳି ପ୍ରାର୍ଥୀକୁ ସେମାନେ ଚୟନ କରିବେ କହିବେ କେନ୍ତା ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ କେନ୍ତା ଦେବେ ଭୋଟ ଦେବେ ଗଣତନ୍ତ୍ର ଓ ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଁ ସମସ୍ତଙ୍କୁ କହିବି ସେମାନେ ନିଜ ରାଇଟ୍ସ କେ ୟୁଟିଲାଇଜ କରିବେ। ଲୋକଙ୍କୁ କ'ଣ ଅପିଲ କରିବେ ଆଜି ସେମାନେ ଆସିକି ନା ନିଜ ରାଇଟ୍ସ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି ଭୋଟ ଦେବା ସମସ୍ତଙ୍କ ଗଣତନ୍ତ୍ର ଅଧିକାର ଅଛି। ତ ସେମାନେ ସେମାନଙ୍କର ଅଧିକାର କେ ନିଶ୍ଚୟ ୟୁଟିଲାଇଜ କରିବେ ଓ ମାନେ ଭୋଟ ଦେବେ। ସେମାନେ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଲୋକଙ୍କ ଉତ୍ସାହ କେତେ ରହୁଛି? ସମସ୍ତଙ୍କର ବହୁତ ଉତ୍ସାହ ଅଛି ଆଉ ଆପଣମାନେ ଖରାପ ନା ଭାବେ ଆପଣଙ୍କର ମାନଙ୍କ ଲାଗି ଲୋକମାନେ ବହୁତ ଡିଷ୍ଟର୍ବ ହଉଛନ୍। ତ ଆଜ୍ଞା ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକରି କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କ'ଣ କହିବେ କ'ଣ ମେସେଜ ଦେବେ ୟା ଦ୍ୱାରା? ମୁଁ ହେନ୍ତା କିଛି ନାହିଁ, ମୁଁ ଆଗରୁ ବି ସେ ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦେଉଥିଲି, ଏବେ ବି ଲାଇନ୍ରେ ଛିଡ଼ା ହେଇକିନା ଭୋଟ ଦେଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ ଭିତରେ ଅଛି। ଆଚ୍ଛା ୟାପରେ ଲୋକଙ୍କର ଉତ୍ସାହ କେଉଁ କେଉଁ ବୁଥକୁ ଯିବେ କ'ଣ ପ୍ଲାନ୍ କରିଛନ୍ତି ଆଜି? ଆମେ ବହୁତ ସାରା ବୁଥ ବୁଲବାର ଅଛି, ସେଟା ଯାଉଛୁ। ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।